ନିର୍ବାଚନ ଯେତିକି ପାଖଉଛି, ପ୍ରଚାରର ମାହୋଲ ସେତିକି ପାଣିପାଗକୁ ଉଷ୍ମ କରୁଛି। ଭିନ୍ନ ଭିନ୍ନ ଢଙ୍ଗରେ ପ୍ରାର୍ଥୀ ଭୋଟରକୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢୁଛନ୍ତି ସୋନାଲି ବିଶି। ଗାଁ ଗାଁ ବୁଲି ନିଆରା ଢଙ୍ଗରେ ଭୋଟ ଭିକ୍ଷା କରୁଛନ୍ତି। ନିର୍ବାଚନୀ ଖର୍ଚ୍ଚ ପାଇଁ ଭୋଟରଙ୍କୁ ମାଗୁଛନ୍ତି ସାହାଯ୍ୟ। ଅନ୍ୟ ଦଳଗୁଡ଼ିକ ପାର୍ଟି ଫଣ୍ଡରୁ ନିର୍ବାଚନ ଲଢୁଥିବା ବେଳେ ସୋନାଲି ଗାଁ ଲୋକଙ୍କଠାରୁ ସହାୟତା ମାଗୁଛନ୍ତି। ଦେଖୁନ୍, ସମସ୍ତେ ଜାନିଛୁଁ, ବଡ଼ ବଡ଼ ଯେନ୍ ପାର୍ଟି ମାନେ ଅଛନ୍, ଏମାନଙ୍କୁ କମ୍ପାନୀ ମାନଙ୍କର ଚାନ୍ଦା ଆସୁଛି। ଇଲେକ୍ଟ୍ରାଲ୍ ବଣ୍ଡରେ ସମସ୍ତେ ଚାନ୍ଦା ପାଉଛନ୍। ତ ଇମାନେ ଯଦି କମ୍ପାନୀରୁ ପଇସା ଆଣୁଛନ୍, ତ ଆଗାମୀ ଦିନକେ କମ୍ପାନୀର ହିଁ କାମ କରିବେ। ଚାଷୀ ମୂଲିଆ ମାନଙ୍କର ଖାଲି ଭୋଟ ଏମାନେ ଚାହୁଁଛନ୍ ଆଉ କମ୍ପାନୀର କାମ କରୁଛନ୍। ସେଥିର୍ଲାଗି ଆମେ ଯେହେତୁ ଆମର ଯେନ୍ ଅଭିଯାନ ବାହାରିଛି, ଚାଷୀ ସରକାର ଅଭିଯାନ, ଇଟା କେତେ ଗୋଟେ ଅଭିଯାନ ବି ନୁହେଁ, ଇଟା ଗୋଟେ ଆନ୍ଦୋଳନ ହିସାବେ ଆମେ ନଉଛୁଁ। ପ୍ରତ୍ୟେକ ଘରୁ ପ୍ରତ୍ୟେକ ଚାଷୀ ଭାଇ, ମା ବହେନ ମାନେ ସମସ୍ତେ ଏଥିରେ ସାମିଲ ହଉଛନ୍। ସମସ୍ତଙ୍କର ସାଙ୍ଗେ ଭୋଟ ସାଙ୍ଗେ ଆମକେ ସବକର ଭିକ୍ଷା ବି ଦରକାର, ଦାନର ଭିକ୍ଷା ବି ଦରକାର। ସେଥିର୍ଲାଗି ଆମେ ଗାଁ ଗାଁ ଯାଇକି ଭୋଟ ସାଙ୍ଗେ ଦାନ ଭିକ୍ଷା କରୁଛୁ। ସୋନାଲିକୁ ସ୍ଥାନୀୟ ଲୋକମାନେ ସହଯୋଗର ହାତ ବଢ଼ାଇଛନ୍ତି। କିଏ ଚାଉଳ ତ କିଏ ଇଚ୍ଛା ମୁତାବକ ଆର୍ଥିକ ସହାୟତା କରୁଛନ୍ତି। ତରଭା ବ୍ଲକର ସରତାପାଲି ଗାଁରେ ନିର୍ବାଚନ ପ୍ରଚାର କରିବା ବେଳେ ଲୋକଙ୍କ ସହଯୋଗ ବେଶ ବାରି ହୋଇପଡ଼ୁଥିଲା। ଆମର୍ ଗାଁକେ ଆମର୍ ଚାଷୀ ସରକାର ହେବାର୍ ଲାଗି ଆମେ ସମସ୍ତେ ଇଚ୍ଛା କରୁଛୁଁ। ଶ୍ରଦ୍ଧାପାଲି ଗ୍ରାମ ଆମର୍ ଗାଁ। ଆରୁ ଭିକ୍ଷାଦାନ କରି କରି ଆମେ ଆମର୍ ନେତାକେ ତାମାନେ ଆମର୍ ସଙ୍ଗେ ମିଶେଇ କରି ଆଗ୍କେ ଆମର୍ ଚାଷୀମାନଙ୍କର ଉନ୍ନତି ହେବାର୍ ଲାଗି, ଆମେ ସୋନାଲି ବିଶିକେ ସରକାର କରାବାର୍ ଲାଗି ସମସ୍ତଙ୍କର ଅନୁଦାନ ଭିକ୍ଷା ମାଗୁଛୁଁ। ନିର୍ବାଚନରେ ଲଢୁଛନ୍ତି ସୋନାଲି। ଲୋକଙ୍କ ହୃଦୟ ଜିତିଲେ ସୋନାଲି ନିଶ୍ଚିତ ବିଜୟ ହେବେ ବୋଲି ଆଶା ରଖିଛନ୍ତି। ଜିତିଲେ ଲୋକଙ୍କ ପାଇଁ ଅନେକ ଜନହିତକର କାମ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ବାଢ଼ିଛନ୍ତି।